ଓଡ଼ିଶାର ଗଣପର୍ବ ରଜକୁ ନେଇ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଜଟିଆପାଟଣା ଗାଁ ଉତ୍ସବ ମୁଖର ରହିଛି। ଗାଁ ପକ୍ଷରୁ ଆୟୋଜିତ ହୋଇଥିବା ରଜ ପର୍ବରେ ବନ୍ଧା ଯାଇଥିବା ଦୋଳିର ମଜା ଉଠାଇଛନ୍ତି ଗ୍ରାମବାସୀ। ପର୍ବକୁ ଆହୁରି ମଜାଦାର କରିବା ପାଇଁ ଆୟୋଜନ କରାଯାଇଥିଲା ବିଭିନ୍ନ ପ୍ରତିଯୋଗିତା। ପୁଚି, ଦଉଡ଼ିଡିଆଁ ଓ ଓଡ଼ିଆଣୀ ବୋହୂ ଭଳି ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇଥିଲେ ଅଞ୍ଚଳର ଅନେକ ଯୁବତୀ ଓ ମହିଳା। 3 ଦିନ ଧରି ପାଳିତ ହୋଇ ଆସୁଥିବା ରଜର ଶେଷ ଦିନକୁ ବେଶ୍ ଧୁମଧାମରେ ପାଳିଛନ୍ତି ଅଞ୍ଚଳବାସୀ। ଖୁସି ଲାଗୁଛି ଆମ ଗାଁରେ ଏମିତି ଗୋଟେ ପର୍ବ ମାନେ ରଜ ପର୍ବ ପାଳନ ହେଉଛି। ତ ପ୍ରଥମ ଦିନ ଆମେ ସଜବାଜ ହେଇଥାଉ, ସବୁ ଗାଁରେ ସବୁ ଖେଳ ହୁଏ, ଗାଁ ସବୁ ଖେଳ ହୁଏ, ମଜାମସ୍ତି କରୁ ଆଉ ବହୁତ ଖୁସି ଲାଗୁଛି। ଆଜିର ରଜ ମହୋତ୍ସବ ଆମର ଏଇ ଯୋଉ ରଜ ହଉଥିଲା ଆଗରୁ ଆମେ ଜାଣୁନଥିଲୁ ଯେ ରଜ ବୋଲି। ଏବେ ଆମ ଗାଁର ଜଣେ ଶିକ୍ଷିତ ଲୋକଟେ ପିଣ୍ଟୁ ଦାଦା, ସେ ଯୋଉ ଏଇ ଉତ୍ସବ କରିଛନ୍ତି, ଯାହାଦ୍ୱାରା କି ଆମେ ଜାଣିପାରୁଛୁ ଯେ ରଜ 4 ଦିନ ଆମେ ପାଳନ କିଛି କରିପାରୁଛୁ। ଆମ ସେତେବେଳେ କଣ ଖାଲି ଏମିତି ଦୋଳି ଫୋଳି ସବୁ ଥିଲା ନା, ଆଉ ଏମିତି ଚପଲ ପିନ୍ଧିକି ଚାଲନ୍ତିନି, ଖାଲି ପାଦରେ ଚାଲନ୍ତି ଆଉ ଏମିତି ସବୁ। ଆଉ ଆଜିକୁ 5 ବର୍ଷ ହେଲା ଏ ରଜ ପର୍ବ ଏ ଜଟିଆପାଟଣାରେ ନିରବଚ୍ଛିନ୍ନ ଭାବରେ ପାଳିତ ହୋଇ ଆସୁଅଛି। ଆଜିର ଦିନରେ ଏ ରଜ ପର୍ବ ତାର ନିଶ୍ଚିତ ଭାବରେ ପକ୍ଷ ବିସ୍ତାର କରିଛି ଏବଂ ଏ ଅଞ୍ଚଳର ଅନେକ ପିଲା ଆସି ଏଥିରେ ଭାଗ ହେବା ପାଇଁ 2-3 ଦିନ ଆଗରୁ ତାଙ୍କର ନାଁ ମଧ୍ୟ ରେଜିଷ୍ଟ୍ରେସନ କରୁଛନ୍ତି। କେନ୍ଦୁଝରରେ ବେଶ ଉତ୍ସାହର ସହିତ ପାଳିତ ହୋଇଛି ରଜ ପର୍ବ। ସାରା ରାଜ୍ୟରେ 3 ଦିନ ରଜ ପାଳନ କରାଯାଉଥିବା ବେଳେ କେନ୍ଦୁଝରରେ କିନ୍ତୁ 5 ଦିନ ଏ ପର୍ବକୁ ପାଳନ କରାଯାଏ।